କଂଗ୍ରେସର ପରିବର୍ତ୍ତନ ସମାବେଶ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମୁଣ୍ଡି ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ ନେତା ଓ କର୍ମୀ କଂଗ୍ରେସ ପତାକା ଧରି କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ ପ୍ରଭୃତି ସ୍ଲୋଗାନ ଦେଇ ବାହାରି ବିଏନ୍ ପ୍ୟାଲେସ୍ଠାରେ ପହଞ୍ଚିଥିଲେ। ଏହାପରେ ପରିବର୍ତ୍ତନ ସମାବେଶର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ଗୋପାଳପୁର ବିଧାୟକ ତ୍ରିନାଥ ବେହେରା, ପୂର୍ବତନ ମନ୍ତ୍ରୀ ହଳଧର କାର୍ଜି, ପାରଳାଖିମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ମନୋନୀତ ହୋଇଥିବା ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ଓ ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ମନୋନୀତ ହୋଇଥିବା ବିଧାୟକ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ, ବରିଷ୍ଠ କଂଗ୍ରେସ ନେତା ଜୟମୋହନ ରାଓ, ବିଷ୍ଣୁ ମୂର୍ତ୍ତି, ଈଶ୍ୱର ମାଝି, ବସନ୍ତ ପଣ୍ଡା, ସୂର୍ଯ୍ୟ ପାତ୍ର, ରାମପ୍ରସାଦ ପଟ୍ଟନାୟକ, ଲଳିତ ମୋହନ ଦଣ୍ଡସେନା, ଜସ୍ମିନ୍, ରଞ୍ଜିତା ପାଣିଗ୍ରାହୀ, ଗୀତାଞ୍ଜଳି ଭୂୟାଁ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ମନ୍ତ୍ରୀ ହଳଧର କାର୍ଜି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କଂଗ୍ରେସ ନଗର ସଭାପତି ବସନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। 2024 ନିର୍ବାଚନରେ କଂଗ୍ରେସ କିପରି ଲୋକସଭା ଏବଂ ବିଧାନସଭା ଆସନ ହାତେଇବ ତା ଉପରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଶେଷରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଜିର ଯେ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଲେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ରୟ ହେଇଥିବ ଯେ ବର୍ତ୍ତମାନ ସାରା ଗଜପତି ଜିଲ୍ଲାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏବଂ ସେମାନଙ୍କର ପରିବର୍ତ୍ତନ ପାଇଁ ତାଙ୍କର ଯେଉଁ ମନରେ ଚିନ୍ତା ଅଛି, ଆଗ୍ରହ ଅଛି, ସେଟାକୁ ବ୍ୟକ୍ତ କରିଛନ୍ତି। ସମସ୍ତେ ବର୍ତ୍ତମାନ 24 ବର୍ଷର ଯେଉଁ ବିଜେଡିର କୁଶା ଅଛନ୍ତି ଏବଂ 9 ବର୍ଷର କେନ୍ଦ୍ରର ଯେଉଁ ବିଜେପିର କୁଶା ତା ବିରୁଦ୍ଧରେ ସେମାନେ ସ୍ୱରୋତ୍ତୋଳନ କରିଛନ୍ତି ଏବଂ 2024 ମସିହାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶାସନକୁ ଫେରିବ, ସେଥିରେ କୌଣସି ସନ୍ଦେହ ନିଶ୍ଚିତ ଭାବେ କଂଗ୍ରେସ ଆଗକୁ ଆସି ଜିତିବ। କଂଗ୍ରେସ ଦଳ 2024 ମସିହାରେ ବିପୁଳ ସଂଖ୍ୟାରେ ଭୋଟ ପାଇବ ଏବଂ ପୁଣି ଥରେ କ୍ଷମତା ଫେରିବ। କଂଗ୍ରେସ ଯେହେତୁ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ବାଚନ ପରେ ବିଜେପି ସରକାର ନଥିବ, ସୃଷ୍ଟିର ନିୟମ ପରିବର୍ତ୍ତନ କଂଗ୍ରେସ ଆରମ୍ଭରେ ସରକାର ପୂର୍ବତନ ଯୁବ ସଭାପତି ମୁଁ ସୂର୍ଯ୍ୟନାରାୟଣ ପାତ୍ରକୁ ଅନୁରୋଧ କରୁଛି, ସେ ସନ୍ତୋଷରେ ତାଙ୍କର ଅଭିନାଶ ସରକାର ଏବଂ ଏବର ସରକାର ଭିତରେ କଣ ଫରକ ରହିଛି ବୋଲି ଆପଣ ଭାବୁଛନ୍ତି? ମୁଖ୍ୟ ଆକର୍ଷ ତଥା ପାରଳାଖିମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ଅଫିସର ବିଜୟ ପଟ୍ଟନାୟକ ମହୋଦୟ ଆସିକି ସନ୍ତୋଷୀ ଥିବା ସମସ୍ତ ମୁଖ୍ୟ ଅତିଥି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ ଆପଣଙ୍କୁ ମୁଁ ଏହା ପୂର୍ବରୁ ଆସିଥିଲି ଆମର ମାନ୍ୟବର
सांसद चंद्रशेखर साहू महोदय सहित आसी सरकार मोर एक प्रश्न सांसद मंत्री आयोजन मत भी लड़े तारे छाड़ देखे योजना अनुरोध कर जिला सभापति बर्तमान पहुंचले आम पाखे गजपति रेणुबाला बेहरा रिपोर्ट विश्वविजय न्यूज ओडिशा।